दशम स्कंद द्वारिका लीला चतुष्षष्टितम अध्याय श्री शुकोवाच न सेवक परीक्षित कुरु नगरे नृपनाथ व्यासनंदन मुख चाहि कहती शिरे कर देई भमुनि केमते अनंत नारकासुर कले हत आनिले अनेक सुंदरी सुर दानव प्राण हारी हे सारंग धनु धरी करे महामहिमा जोगेश्वरे अवनि भारा निवारण निर्गुण पुरुष पुराण क केमते नर हरि कन्या आनिले शत्रु मारी केमते नारका असुर रणे जिणिला तिनि पुर काहू आनिला कन्या हरि निज भुवने थिला भरी कवच ए सुख कहती ता शुणी कृष्ण महिमा परिमाणी शुण परीक्ष महिपाल स्वर्ग भुवन आखंडल ए द्वारकापुर भये त्रासी जदु नगरे रात्रे आसी नमिषे गोविंदर पासे बोलई एकांत विश्वासे भनात दुष्ट निवारण अनादि परम कारण अदिति मोहर जननी सुपुण्य दक्षर नंदिनी अमूल्य दिव्यमणि बेनी कर्णे कुंडल थिला घेनी नारकासुर मोर पुरे पशिला युद्ध मो आगरे कुंडल माता कर्णु नेला स्वर्गे वरुण छत्र थिला मते घौड़ी बाहु बळे मणि पर्वत नेला हेले राजांक कन्या विवाह छळे हरि आनिला बाहु बळे पुरे निवेशी कन्या बळे विवाह होइब एका बेले ताहा महिमा शुणी कन्ये तिनि भुवने जेते जने भये चकित मने चर्ण बदनु नस्पुरे वचन ताहार डरे दामोदर भाजिला अमर मंदिर रहिला मोर अधिकार भनाथ शरण तोहर बासव वाणी शुणी कन्ये गोविंद हरस बदने बासव जाओ निज पुर मुहि करिबि प्रतिकार नवचने इंद्र गला मते रजनी पाइला गोविंद गरुड़ सुमरी सत्यभामा को कोले धरी ध्याने जानिला खगेश्वर मिलिला द्वारका नगर ए कृष्ण सन्निधे मिले आसी गोविंद तार कंधे बसी सत्याकु छंती कोले घेनी गोविंद कले शंख ध्वनि देखती स्वर्गे दिग पाले गरुड़ उड़े अंतराले ग्राम ज्योतिषपुर नाम मिलिले नारकार ग्राम सत्य योजन ग्राम स्थली देखी अरस बनमाली शुण राजनता महिमा दुर्गम दानवर सीमा ती दुर्गम चारि पाखे बाण कमाण पुरे रखे बाण उतारे जन खला देखी देवता हंती बणा गभीर केकरु प्रमाण घोर गहन ग्राह गण तही उतारेण अनल युचे जल इतिनि ताल अग्नि अंतरे समीरण प्रचंड बहई पवन रिपु पड़िले जाती गड़ी पड़ती अग्नि जल माड़ी ए तार पाशरे मोह पासी नील जामुत प्राय दिशी एमुत दुर्ग से भिआई निश्चंते मध्य अच्छी रही हेले जिणिला सुर नर देखी हसिले चक्रधर गदा प्रहारे दामोदर गिरी दुर्गम कले चुर बाण कमाण नर हरि तीक्ष्ण नाराचे दूर करी जल अनल समीरण चक्रे छेदिले नारायण खड्ग धरी ब्रह्मराशि बेगे छेदिले मोह फासी शंख शबद कले हरि शबदे दश दिग पुरी दुर्ग कानन जे आवरी विरजे थिले शस्त्र धरी हृदय कंपिला विकले शस्त्र पड़िला हस्तु तले गोविंद बसी खगेश्वरे मिलिले नारकार द्वारे टीका पाचेरी चारि दिगे देखी गोविंद अति बेगे गदा प्रहारी चूर्ण करी शबदे कंपे वसुंधरी नर शुणी शंखनाद असुर पाई मने खेद जुगांत मेघ प्राय मणि सुर दानव ताहा पुणी पर्वत प्राय पंचशिर निद्रा विजोगे महासुर ए पारुष जले शोईथिला शबद शुणी विजे कला त्रिशूल अच्छी तार करे किबा उपमा देवा तारे प्रलय काले दिन कर प्रचंड ज्योति परखर हेमंत प्राय 16 दिशी धाइला त्रिभुवन ग्रासी गिलिबा प्राय पंचभूत पंच बदन विस्तारित कृष्ण देखिले ताहा वेग गरुड़ देखी जेने नाग धामही मरण न जानी देखी कहती चक्रपाणी त्रिशूल घेनी अति बेगे पिटिला गरुड़र अंगे शबद कला परचंड कंपिला अशेष ब्रह्मांड त्रिशूल देखी नारायण बेगे विंधिले बेनी बाण तक्षणे करी तिनि खंड काटिले हस्तु शूल दंड न बिंदिले तिनि बाण असुर कोप गोरु टाण गदाए थिला भाम करे पिटिला गोविंद उपरे तक्षणे मदन गोपाल गदाकु गदा परिताल दानव गदा चूर्ण करी शंख शबद कले हरि निशस्त्र होइला दनुज बेगे तोलिला बेनी भुज धाइला घोर नाद करी पादे कंपइव सुंदरी ए स्वर्गे देखंती देव मिली चक्रे पेशिले वनमाली तक्षणे होइबेनी खंड तले पड़िला मृत पिंड बासव वज्र होई भंग जेने पड़ई गिरी श्रृंग हाथ कुमर तार थिले पितार मरण जानिले पिता बैरी मारिबारे धाइले पवन मुखरे
ଅତି ଗହନ ଘୋର ତମ ଶୁଣ ଏ ତାହାଙ୍କର ନାମ। ତାମ୍ର ଅନ୍ତରିକ୍ଷ ଶ୍ରବଣ ଚତୁର୍ଥ ବିଦ୍ୟା ବସୁଗଣ। ପଞ୍ଚମ ବସୁ ମହାବୀର ଷଷ୍ଠରେ ନବସିନୀ ସୁର। ପୁଣି ପ୍ରବଣ ନାମେ ବୀର ଏମନ୍ତେ ଧାଇଁଲେ ଅସୁର। ଏମନ୍ତ ସାତ ଭାଇ ଧାଇ ବିବିଧ ଶସ୍ତ୍ର କରେ ନେଇ। ଯୁଦ୍ଧ ପତିଙ୍କି ଘେନି ସଙ୍ଗେ ନାରକା ସୁର ବେନି ଭାଗେ। ସଙ୍ଗତେ ଆପଣା ସୈନୀ ଧାମନ୍ତି ନାନା ଶସ୍ତ୍ର ଘେନି। ଆବରି ରହିଲେ ସମ୍ଭରେ ପୃଥିବୀ କମ୍ପେ ପାଦଭରେ। ବାଣ ଖଡ଼ଗ ଗଦା ମୁଷ୍ଟି ଶୂଳ ତ୍ରିଶୂଳ ଲୋହ ଯଷ୍ଟି। ରବି କିରଣ ପ୍ରାୟ ଦିଶି ଭୂମି ଗଗନେ ତେଜ ରାଶି। ଏ ବାଣ ବରଷେ ମେଘ ପ୍ରାୟ ବନ୍ଧିଲେ ଗୋବିନ୍ଦର ଦେ। ଦେଖି କେଶବ ଅତି ଖରେ ସାରଙ୍ଗ ଧନୁ ଧରି କରେ। ନ ବିନ୍ଧିଲେ ଗୁରୁ ଟାଣ ଅନଳ ପ୍ରାୟ ତୀକ୍ଷ୍ଣ ବାଣ। ଅସୁରଙ୍କର ଶିର ଗ୍ରାସେ ରବି ଯେସନେ ତମ ନାଶେ। ତୁଳା ପ୍ରକାରେ ଶସ୍ତ୍ର କାଟି ଗୋବିନ୍ଦ କଲେ ସରବୃଷ୍ଟି। ଅସୁରଙ୍କର ସେନା ଫୁଟି ଭୁଜ ଚରଣ ଶିର ତୁଟି। ତକ୍ଷଣେ ପଡ଼ିଲେ ସକଳେ ମେଦିନୀ ନଦୀ ସେ ଗହଳେ। ଏ କୃଷ୍ଣର ବାଣ ତୀକ୍ଷ୍ଣ ଫଳ ଧ୍ୱଂସିଲା ଚତୁରଙ୍ଗ ବଳ। ନାରକାସୁର ତାହା ଦେଖି ଧାଇଁଲା ସମର ଉପେକ୍ଷୀ। ଷଷ୍ଠୀ ସହସ୍ର ଗଜ ଯୁତ ଜଳଧି ମନ୍ଥନେ ସମ୍ଭୂତ। ବରଷା ପ୍ରାୟ ମଦ ଗଳି ଦିଶନ୍ତି କରି ବର ଜଳି। ଅଙ୍କୁଶ ମାହୁତଙ୍କ କରେ ଝଲକେ ରବି ପଟାନ୍ତରେ। ନାରକାସୁର ନାରୀ ମଧ୍ୟ ବେଗେ ଧାଇଁଲା ଘୋର ନାଦେ। କୁଞ୍ଜରେ ଭୂମି ସୁତ ଅନେକ ଦେଖିଲେ ଅଚ୍ୟୁତ। ସୁବର୍ଣ୍ଣ ପ୍ରାୟ ପକ୍ଷୀ ରାଜ ଶୂନ୍ୟ ଉଡ଼ଇ ମହାତେଜ। ତାହାର କନ୍ଦେ ନରହରି ସତ୍ୟଭାମାକୁ କୋଳେ ଧରି। ଊର୍ଦ୍ଧ୍ୱେ ତୋଳିଣ ଭୁଜ ଚାରି ଶଙ୍ଖ କୋଦଣ୍ଡ ଗଦା ଧରି। କୋଟି ଆଦିତ୍ୟ ତେଜ ଗଞ୍ଜେ ଦକ୍ଷିଣ କରେ ଚକ୍ର ସାଜେ। ବନମାଳାଏ ଲମ୍ବେ ଉରେ କିବା ଉପମା ଦେବାତାରେ। ନୀଳ ଜିମୁତ ଶୂନ୍ୟ ମିଳି ନିରତେ ପ୍ରସରେ ବିଜୁଳି। ରବି ଉପରେ ଯେନେ ଥାଇ ଗଗନ ମଧ୍ୟ ବିରାଜଇ। ହେମନ୍ତ କୃଷ୍ଣ ରୂପ ଚାହିଁ ନାରକାସୁର କୋପ ବହି। ଶକ୍ତିଏ ଥିଲା କରେ ଘେନି ଯାହାର ନାମ ସତ ଘନି। ପ୍ରହାର କରି ଅବିରତ ରିପୁ ମାରଇ ଶତ ଶତ। କୃଷ୍ଣ ଉପରେ ପ୍ରହାରିଲା ଶବଦଗର ନାଦ କଲା। ଯେତେ ମାହୁତ ସଙ୍ଗେ ଥିଲେ କୃଷ୍ଣକୁ ସର ବରସିଲେ। ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ ନାରାଚ ଗୁଣରେ ବସାଇ। ନିରତେ ବିନ୍ଧି ତୀକ୍ଷ୍ଣ ସର ଶକ୍ତି ସମୂହ କଲେ ଚୂର। ନାରକାସୁରକୁ ଅନାଇ ନାରାଚ ପେଶି ଭାବଗ୍ରାହୀ। ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧନ୍ତି ପୁଣ ପୁଣ। ବଳ ପଡ଼ିଲେ ମହି ଲୋଟି ଜାନୁ ହୃଦୟ ଶିର ଫୁଟି। ଅଶ୍ୱକୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମି ଗତେ। ସେନା ସହିତେ ରିପୁ ପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ। ଗରୁଡ଼ ନଖ କ୍ଷତଘାତେ ଗଜ ପଡ଼ିଲେ ପକ୍ଷ ବାତେ। ପଳାଇ ନିଜ ପୁରେ ପଶି କେତହିଁ ଜଳେ ପଡ଼ି ଭାସି। ଯୁଦ୍ଧ କରନ୍ତି ମହୀସୂତ କୁଞ୍ଜରେ ହୋଇଲେ ଅନାଥ। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନାରାଚ କୋପ କଲା। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନାରକା କୋପ କଲା। ପୁଣି ଶକ୍ତିଏ କରେ ଧରି ଗର୍ଜଇ ଘୋର ନାଦ କରି। ବଜ୍ର ଭାଜଇ ତାର ଘାଏ କୋପେ ଫିଟିଲା କୃଷ୍ଣ ଦେହେ। ଶକ୍ତି ପ୍ରହାରୀ ଭଗବାନ ଗରୁଡ଼େ ନିଶ୍ଚଳ ଆସନ। କୁଷ୍ଠ ମୁଠାଏ କରେ ଧରି ଯେନେ କୁଞ୍ଜର ଦେହେ ମାରି। ଶକ୍ତି କୃଷ୍ଣର ଦେହେ ପଡ଼ି ପଡ଼ିଲା ଭୂମି ଗତେ ମାଡ଼ି। ତ୍ରିଶୂଳ ଘେନି ଭୂମି ସୂତ ମିଳିଲା କୃଷ୍ଣର ଅଗ୍ରତ। ଚଳ ଉଦ୍ୟମ ତାହାର ଯୁଦ୍ଧ ଦେଖନ୍ତି ସୁର ନର। ତ୍ରିଶୂଳ ଦେଖି କରେ ତାର ଚକ୍ର ପେଶିଲେ ଦାମୋଦର। ସୁନ୍ଦର ଧରଣୀର ବଳା ତେଜେ ବହୁତ ନରଗଳା। ଅମୂଲ୍ୟ କିରୀଟ ବିରାଜେ କର୍ଣ୍ଣେ କୁଣ୍ଡଳ ବେନି ସାଜେ। ଏ କନ୍ଧୁ ପଡ଼ିଲା ଛିଡ଼ି ପଡ଼ିଲା କନ୍ଧୁ ଶିର ଅବନୀ ଦିଶିଲା ସୁନ୍ଦର। ହାହା ଶବଦ ନିଜ ପୁରେ ଶୁଭିଲା ନାରକା ନଗରେ। ଦେବ ସମୂହେ ସ୍ୱର୍ଗ ଆସି ଦେଖୁ ଯେ ଥିଲେ ଶୂନ୍ୟ ବସି। ଜୟ ଶବଦ କଲେ ଧୀରେ ପୁଷ୍ପ ସିଞ୍ଚିଲେ କୃଷ୍ଣ ଶିରେ। ଭୂମି ଥିଲା ନାରକାପୁର କ୍ରୋଧ ସେ କଲା କପାର। ପୁତ୍ରର ମରଣ ଶୁଣିଲା ସଭୟେ ମନ ଭ୍ରାନ୍ତି କଲା। ସର୍ବ ସମ୍ପଦ ସଙ୍ଗେ ଘେନି କୃଷ୍ଣକୁ ଭେଟିଲା ଅବନୀ। ହିରଣ୍ୟ ରତ୍ନମୟ ପୁର ଘେନାଇ ଅମୃତ କୁଣ୍ଡଳ। ବରୁଣ ଚକ୍ର ମଣି ଗିର ପଦ୍ମମାଳାଏ କରି ଧର। କୃଷ୍ଣ ନିକଟେ ଆଣିଦେଲା ଅଭୟ ଚରଣ ପୂଜିଲା। ଭୁଜ ଯୁଗଳ ଦେଇ ଶିରେ ସ୍ତ୍ରୀ କରଇ ଶୋକ ଭରେ। ଏ ଭୂମି ବୋଲଇ ଯୋଡ଼ି କର ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ ଦେବାଦି ଦେବ ନମସ୍ତୁତେ। ଯେ ତୋତେ ଯେମନ୍ତ ଭଜଇ ସେ ଅନୁରୂପେ ତୋତେ ପାଇ। ପରମ ଆତ୍ମା ଆଦି ମୂଳ ନମସ୍ତେ ପରମ ମଙ୍ଗଳ। ପଙ୍କଜ ନାଭ ପଦ୍ମମାଳି ପଦ୍ମ ଲୋଚନ ସୁଖଶଳୀ। ପଙ୍କଜ ନିଧି ତୋ ପୟର ଭୋ ନାଥ ଶରଣ ମୁଁ ତୋର। ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ବିଧାନ। ଆଦି ପୁରୁଷ ଦ୍ୱିଜ ଆଦି ସମ୍ପୂର୍ଣ୍ଣ ବୋଧନ ପ୍ରସିଦ୍ଧି। ଜଗତ ଜନ କରୁ ତୁଇ ଜନ୍ମ ମରଣ ତୋର ନାହିଁ। ବ୍ରହ୍ମ ସ୍ୱରୂପ ନମୋ ନମ ଅନନ୍ତ ଶକ୍ତି ନମୋ ନମ। ଏ ପରମ ପଞ୍ଚଭୂତ ଆତ୍ମା ସକଳ ତୋର ମହିମା। ସୃଷ୍ଟି ଉପୁଜିବାର କାଳେ ତୁ ରଜୋଗୁଣ ହେଉ ବଳେ। ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ। ସତ୍ୟ ପାଳନ ଧର୍ମ ସୁଖେ ସତ୍ୱ ଗୁଣକୁ ଭଜୁ ସୁଖେ। ପ୍ରଧାନ ପୁରୁଷ ତୁ କାଳ ନିର୍ଗୁଣ ଆତ୍ମାନନ୍ଦ ବାଳ। ଏ ଆଦି ସଲିଳ ଅନଳ ସମୀର ଆକାଶ ମଣ୍ଡଳ। ଶବ୍ଦ ସ୍ପରଶ ରୂପ ତୋର ଗନ୍ଧ ଇନ୍ଦ୍ରିୟ ଏ ଆକାର। ଇନ୍ଦ୍ରାଦି ଲୋକ ଦେବଗଣ ତୁ ଆଦି ପରମ କାରଣ।
ଅନ୍ତକରଣ ଭୂତ ଆଦି ସଚରାଚର ପରସିଦ୍ଧି ଏ ମାୟା ତୋର ଦେହେ ଭ୍ରମ ତୁ ଏକ ପ୍ରଭୁ ପରମ ବ୍ରହ୍ମ ବହୁତ ସ୍ତୁତି ଭୂମି କଲେ ଅନେକ ପ୍ରକାରେ କହିଲେ ତୁମର ନାସିଲୁ ତନୁଜ ଏ ତୋର ପୁତ୍ର ଦେବରାଜ ଏହାର ପୁତ୍ର ଅଛି ଏକ ଭନାଥ ହୋଇଲା ନିରେଖ ତୋ ପାଦ ପଦ୍ମେ ଅଛି ଶୋଇ କର ଯୁଗଳ ମୁଣ୍ଡେ ଦେଇ ଏହାକୁ ରଖ ଜଗନ୍ନାଥ ଶିରେ ନିବେଶୀ ପଦ୍ମହସ୍ତ ସୁଖ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ ନାରକା ପୁତ୍ରକୁ ଆଣିଲେ ଅଭୟ ହସ୍ତ ଶିରେ ଦେଲେ ବାଳକ ଘେନି ବ୍ରହ୍ମ ରାଶି ନାରକା ପୁର ମଧ୍ୟ ପଶି ରାଜା କରାଇ ଯଦୁନାଥ ନାମ ତା ଦେଲେ ଭଗବତ ତକ୍ଷଣେ ଅନ୍ତପୁରେ ପଶି ସେବକ ଜନକୁ ଆଶ୍ୱାସୀ ଦେଖିଲେ ରାଜକନ୍ୟା ଯୁତ 16,100 କୃଷ୍ଣକୁ ଦେଖି ସର୍ବନାରୀ ଏକ ଆରେକ ଆଗସରି ବେନି ଲୋଚନେ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି ଚଞ୍ଚଳ ଚିତେ କାମ ବାଣେ ଚାଲି ନ ପାରନ୍ତି ଚରଣେ ନିଶ୍ଚଳେ ଚାହାନ୍ତି ଯୁବତୀ ଦୈବ ସମ୍ପାଦିଲା ପତି ବୋଲନ୍ତି କୃଷ୍ଣପତି ହେଉ ବିଧାତା ହି ବର ଦେଉ ହେମନ୍ତ କୃଷ୍ଣ ଭାବ ସୁଧେ ବରିଲେ ହୃଦୟ ଆନନ୍ଦେ ଗୋବିନ୍ଦ ଜାଣି ତାଙ୍କ ମନ ଆନନ୍ଦେ ହୋଇଲେ ପ୍ରସନ୍ନ 16,100 ବାଳି ଲଭିଲେ ପ୍ରଭୁ ବନମାଳି ଜନ ସହିତେ ଭଗବାନ ନର କୁଞ୍ଜର ଯେତେ ଧନ ଅଶୋକ ଧନ ରାଶି ଦ୍ୱାରକାପୁରେ ତା ଦେଖି ନାରକାସୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ ଐରାବତ କୂଳେ ଜାତ ଦଇବେ ଚାରି ଦାନ୍ତ ମଦ ଗଳଇବେନି ପାଟି ଏମତେ ଦେଲେ 67 ଗଗନେ ଅତି ବଳିଆର ସ୍ୱଭାବେ ଦିଶନ୍ତି ପଣ୍ଡୁର ତାହାକୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ ଗରୁଡେ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ ଦେଖି ଅଦିତି ତୋଷ ହୋଇ କୃଷ୍ଣକୁ ଆସନେ ବସାଇ ସଚି ସହିତେ ସୁରରାଏ ପୂଜିଲେ ଗୋବିନ୍ଦର ପାଏ ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି ସନ୍ତୋଷେ କରି ଦେବ ବୃନ୍ଦ ଦ୍ୱାରକା ଗଗନେ ଆନନ୍ଦ ସଙ୍ଗେ ସୁନ୍ଦରୀ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି ଦେଖ ସୁଗନ୍ଧ ପାରିଜାତ ଗନ୍ଧେ ମୋହିତ ମୋର ଚିତ ସିନ୍ଧୁ ମନ୍ଥନୁ ଏ ପ୍ରକାଶେ ବକଳ ସୁନା ପ୍ରାୟ ଦିଶେ ବୃକ୍ଷ ନର ଲୋକେ ନାହିଁ ମୋର ମନ୍ଦିରେ ନେବି ମୁହିଁ ବନାଥ ଘେନି ପାରିଜାତ ସତ୍ୟ ବଚନେ ଗୋପୀନାଥ ବୃକ୍ଷ ଉପାଡ଼ି ଅତି ଖରେ ଥୋଇଲେ ଗରୁଡ଼ ଉପରେ ବନ ରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ ବାସବ ଆଦି ଦିଗପାଳ ଆବରି ଆକାଶ ମଣ୍ଡଳ ନର ସଙ୍ଗେ କଲେ ରଣ ଜ୍ଞାନ ହାରିଲେ ଦେବଗଣ ଏ ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି ଯାହାର ପାଦ ପଦ୍ମ ନୀତି ମୁକୁଟ ଶିରେ ସେ ଲଗାନ୍ତି ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାକୁ ମଣି ଅପରାଧ ତାଙ୍କର ହେବେ ଓ ଶୁଣ କୁରୁବୀର ଦେବଙ୍କ ବଳ ବେଗେ ହରି ହେବେ ଓ ଶୁଣ ଦଣ୍ଡଧାରୀ ଅଶେଷ ଦୁଃଖ ନିବାରଣ ଦ୍ୱାରକା ବିଜୟ ନାରାୟଣ ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ର ପାଣି ସ୍ଥାପିଲେ ପାରିଜାତ ବନ ଗନ୍ଧେ ଲୋଭିତ ସର୍ବଜନ ତାହାର ଛାୟା ଲାଗି ଦେହେ ବୃଦ୍ଧ ଦିଶନ୍ତି ଯୁବା ପ୍ରାୟ ସେ କଳ୍ପ ବୃକ୍ଷ ଗୁଣ ଯେତେ କହି ପାରିବୁ ମୁହିଁ କେତେ ହେବେ ଓ ଶୁଣ କୁରୁବୀର ନାରକାପୁର ଦାମୋଦର ଦ୍ୱାରକାପୁରେ କନ୍ୟା ଆଣି ଏକ ଲଗ୍ନେ ଚକ୍ର ପାଣି ନାନା ଭୁବନେ କନ୍ୟା ଥୋଇ ଦାବତ ରୂପ କୃଷ୍ଣ ହୋଇ କନ୍ୟାଙ୍କ ଘରୁ ଯଦୁବୀର ଦଣ୍ଡେ ନୁହନ୍ତି ବାହାର ତ୍ରିଗୁଣ ହୁଏ ଯହିଁ ଲୀନ ନାମ ତାହାର ନିରଞ୍ଜନ ତରଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟ ଥାଏ ରମିଲେ ବ୍ରହ୍ମାଣ୍ଡ ଠାକୁର ଶୁଣ ମହିମା ନାରୀଙ୍କର ବ୍ରହ୍ମାଦି ମୁନି ଯାର ପଥେ ବିବେକ ନହିଲେ ସମସ୍ତେ ରମିଲେ ନାନା ଭୋଗ ଘେନି ହରିର ସଙ୍ଗେ ସେ କାମିନୀ ଦିବସ ନ ଜାଣିଲେ କୃଷ୍ଣକୁ ପ୍ରେମେ ମୁଗ୍ଧ କଲେ ଦାସୀ ସହସ୍ରେ ଘେନି ସଙ୍ଗେ ସେବନ୍ତୀ ନ ପାଦେ ରଙ୍ଗେ ସେ ମାୟାଧର ପାଦ ଗତେ ସୁଜନେ ଚିନ୍ତ ବିରତେ ଡିବ ମାୟା ମୋହ ପାଶ କହି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସହିତାଂ 82 ଦଶମ ସ୍କନ୍ଧେ ନାରକାସୁର ବଧ ପାରିଜାତ ହରଣେ ନାମ 64ତମ ଅଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।